ବିକାଶ କ'ଣ ଜାଣିଲାନି ଗୁଡ଼ା ଗାଁ। ପାହାଡ଼ ଜଙ୍ଗଲରେ ସୀମିତ ରହିଗଲା ଜୀବନ, ନା ଅଛି ଗମନାଗମନ ସୁବିଧା ନା ବିଜୁଳି। ପାହାଡ଼ିଆ ଜଙ୍ଗଲିଆ ରାସ୍ତା ପଡ଼ିଛି ଗାଁକୁ, ମଝିରେ ମଝିରେ ପଡ଼େ ଛୋଟ ଛୋଟ ନାଳ ଯେଉଁଠି ବାଇକ୍ ନେଇ ଯିବା ମୁସ୍କିଲ ଲାଗେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିକର ଯୁଗ ସାଏପାଟନା ପଞ୍ଚାୟତରେ ଅପହଞ୍ଚ ବିକାଶ। ଗାଁରେ ରୁହନ୍ତି 10ରୁ ଉର୍ଦ୍ଧ କୁଟିଆ କନ୍ଧ ଆଦିବାସୀ ପରିବାର। ସରକାରୀ ସୁବିଧା କ'ଣ ଜାଣିନାହାନ୍ତି, ୟାକୁ ହିଁ ନିଜ ଜୀବନ ମାନି ନେଇଛନ୍ତି। ଶୋଚନୀୟ ରାସ୍ତା ଅବସ୍ଥାକୁ ସ୍ୱାସ୍ଥ୍ୟ ସେବା ଠି ସ୍ୱପ୍ନ, ହଠାତ୍ କାହା ଦେହ ଖରାପ ହେଲେ ତାକୁ ଭାର କିମ୍ବା ଖଟିଆ ସାହା। ନାଲଡେଗି ଯିବା ଲାଗି ବେଶୀ ଅସୁବିଧା, ସିଆଡ଼େ ଗାଁ ବେଶୀ ଅଛେ ଆଜ୍ଞା। ମୟାଙ୍ଗ ପଦର ଗୁରୁପାଙ୍ଗ ରୁକୁଣି ମଣ୍ଡଲ ମାଣ୍ଡିଆବିରି ମନସ୍କା, ସିଆଡ଼ର ଲୋକ ଆଜ୍ଞା ବର୍ଷା ମାସେ ଚାଉଳ ନେଇ ଆସିବା ଲାଗି ସିଆଡ଼ ଲୋକ ସିଆଡ଼େ ରହିଯାଉଛନ୍, ଇଆଡ଼ ଲୋକ ବର୍ଷା ମାସେ ବି ଇଆଡ଼ ଲୋକ ଇଆଡ଼େ ରହିଯାଉଛନ୍। ଟାଉନ୍ ପତର ଯିବା ଲାଗି ବେଶୀ ଅସୁବିଧା, ଆର୍ ରାସ୍ତାନେ ହସ୍ପିଟାଲ୍ନେ ଆସ୍ବା ଲାଗି ସାର୍ ଡେଲିଭରି କେସ୍ନେ ଆମେ ବେଶୀ ହଇରାଣ ହେଇଯାଉଛୁ ସାର୍। ଗର୍ଭବତୀ ମା' ମନ୍କେ ନାଇଁ ଆଜ୍ଞା, ଆମେ ଖଟ୍ରେ ବୁହି କରି ହସ୍ପିଟାଲ୍ ତ ନେଉଛୁ, ସେ ଜାଗାରେ ହସ୍ପିଟାଲ୍ ଯୁଗ ସାଇପାଟନା ପଞ୍ଚାୟତ ହସ୍ପିଟାଲ୍ ଗୋଟେ ଅଛେ ବୋଲେ ରକ୍ଷା ପାଉଛୁ ଆମେ ଟିକେ। ତାପରେ ଅଙ୍ଗନବାଡ଼ିର ସୁବିଧା କିଛି ନାହିଁ, ଉଷପତ୍ରର ସୁବିଧା କିଛି ନାହିଁ, ଖାନା ପିନା ବ୍ୟବସ୍ଥା ଅଙ୍ଗନବାଡ଼ିର କିଛି ନାହିଁ। ତାପରେ ପିଲା ଛୁଆ କେନ୍ତା କରି ସ୍କୁଲ୍ ଯିବେ, ଗାଁର ଭାଇମାନେ କେନ୍ତା କରି ସ୍କୁଲ୍ ଯିବେ, ଅଙ୍ଗନବାଡ଼ି ନାହିଁ। କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ପଶୁପାଳନ କରି ପରିବାର ପ୍ରତିପୋଷଣ କରନ୍ତି ଏହି ଆଦିବାସୀ। ଗାଁକୁ ଯିବା ବାଟରେ ବାଘ ଛଞ୍ଚରା ନଦୀ ପ୍ରବାହିତ ହେଉଥିବା ଯୋଗୁଁ ବର୍ଷା ଦିନେ ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାନ୍ତି। ପାନୀୟ ଜଳ ପାଇଁ ଗୋଟିଏ ମାତ୍ର ନଳକୂପ ରହିଛି, ସେଥିରେ ବି ଅଧା ସମୟ ସମସ୍ୟା, ଏଥିପାଇଁ ନାଳ ପାଣି ପିଇବାକୁ ପଡ଼େ ଏମାନଙ୍କୁ। ସେହିଭଳି ଗାଁରେ ସ୍କୁଲଟିଏ ବି ନାହିଁ, ବିଜୁଳି ଖୁଣ୍ଟ ପୋତା ହୋଇଛି, ତାର ଝୁଲୁଛି, ହେଲେ ଆଲୁଅ ଦେଖିପାରୁନାହାନ୍ତି ଗୁଡ଼ାବାସୀ। ରାସ୍ତାଘାଟ ଆପଣ ଯେନ୍ସେ ଆପଣ ଆସିକରି ଦେଖୁଚ, ଇଟା ବର୍ଷା ମାସେ କାଦ ହେଇଯାଉଛେ, କାଦ ନେଇକା ମାଡ଼ିକରି ଘରକେ ଯାଉଛୁ, ଘର ବି ସବୁ କାଦ କରିଦେଉଛୁ। ରାସ୍ତା ହେବା ବୋଲିକରି କହୁଛୁ ନା, ରାସ୍ତା କେନ୍ଟା ନେଇ ହେବାର, ଆମେ ହେକା ଇ କାଁ ମାକର କି କୁକୁର ଯାଇକି ଆମକେ ସରକାର ଇଟା ଗ୍ରହଣ ନେଇ ଶୁଣବାର ଆମର କଥା। ଆମେ ସରକାର ଦେବାଟା ସରକାର କାମ କରାବାଟା ଆମେ ଦେଖବାର ନାହିଁ ଆଜ୍ଞା, ନାକେ ମାତ୍ର କାମ କରଉଛେ। ସେପଟେ ଏହି ଦୁର୍ଗମ ଅଞ୍ଚଳରେ ବିକାଶ ପହଞ୍ଚିପାରି ନାହିଁ ମାନିବା ସହ ଆଗାମୀ ଦିନରେ ଏଥିପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ଯେତେ ଅର୍ଥ ଆମେ ରାଜ୍ୟ ସରକାରଠୁ ପାଇବା କଥା ଆମେ ସେତେ କମ୍ ପାଉଛୁ, ତଥାପି ଆମେ ଜାରି ରଖୁଛୁ ସେ ଦୁର୍ଗମ ଅଞ୍ଚଳରେ କେମିତି ସେ ରାସ୍ତାଘାଟ ଉନ୍ନତିକରଣ ନାହିଁ, ଅତିକମ୍ର ଆମେ ଆମ୍ବୁଲାନ୍ସଟି କେମିତି ଯାଇପାରିବ ଏବଂ ସ୍ୱାସ୍ଥ୍ୟ ସେବା କେମିତି ପାଇପାରିବେ ସେଥିପାଇଁ ପ୍ରଥମେ ପ୍ରାଥମିକତା ଦେଇଛୁ। ଗୁଡ଼ା ଗ୍ରାମବାସୀଙ୍କୁ ଦେଖିଲେ ମନରେ ପ୍ରଶ୍ନ ଉଠେ, କାହିଁକି ରହିଛି ସରକାରୀ ଯୋଜନା, ଏମାନେ କ'ଣ ଯୋଜନାର ଲାଭ ଉଠାଇବାକୁ ଯୋଗ୍ୟ ନୁହନ୍ତି କି, ଆଉ କେତେ ଦୁଃଖ। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।